କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ ଶସ୍ୟଶ୍ୟାମଳା କରୁଛି ଏଠାରେ ଥିବା ଛୋଟ ବଡ଼ ମଧ୍ୟମ ଧରଣର ଡ୍ୟାମ୍ ସବୁ। ସମୁଦାୟ ଭାବରେ 204ଟି ଡ୍ୟାମ୍ ମଧ୍ୟରୁ 10ଟି ହେଉଛି ବଡ଼ ଧରଣର ଡ୍ୟାମ୍, 50ଟି ହେଉଛି ମଧ୍ୟମ ଧରଣର ଡ୍ୟାମ୍ ଏବଂ 144ଟି ହେଉଛି କ୍ଷୁଦ୍ର ଡ୍ୟାମ୍। ସର୍ବପ୍ରଥମେ ଆମେ ଜାଣିବା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ବିଷୟରେ। ଉଣେଇଶଶହ 57 ମସିହା ଜାନୁଆରୀ 13 ତାରିଖରେ ଲୋକାର୍ପିତ ହୋଇଥିଲା ଏସିଆର ଦୀର୍ଘତମ ମାଟିବନ୍ଧ ତଥା ସର୍ବବୃହତ କୃତ୍ରିମ ଜଳଭଣ୍ଡାର ହୀରାକୁଦ ଡ୍ୟାମ୍। ସମ୍ବଲପୁରର ମହାନଦୀ ତଟରେ ଅବସ୍ଥିତ ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ଜଣାଶୁଣା ଏହି ଡ୍ୟାମ୍ ନିର୍ମାଣର କର୍ଣ୍ଣଧାର ଥିଲେ ଭାରତରତ୍ନ ଡକ୍ଟର ଏମ୍ ବିଶ୍ୱେଶ୍ୱରାୟା। ଏହାର ଲମ୍ବ 25 କିଲୋମିଟର ଓ ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍କୁ ନେଇ ରହିଛି ଏକ ରୋଚକ କଥା। କୁହାଯାଏ ଯେ ହୀରାକୁଦ ନଦୀବନ୍ଧରେ ବ୍ୟବହାର କରାଯାଇଥିବା ମାଟି, ସିମେଣ୍ଟ ଓ କଂକ୍ରିଟ୍ ସାମଗ୍ରୀ କାଶ୍ମୀରଠାରୁ କନ୍ୟାକୁମାରୀ ଏବଂ ପଞ୍ଜାବରୁ ଆସାମ ଯାଏଁ 8 ମିଟର ଓସାରର ରାସ୍ତା ତିଆରି କରିବାକୁ ପର୍ଯ୍ୟାପ୍ତ। ବର୍ଷର ଯେକୌଣସି ସମୟରେ ଏହି ବନ୍ଧର କୂଳେ କୂଳେ ଯାତ୍ରା କଲେ ଆପଣ ପାଇବେ ପ୍ରକୃତିର ଶାନ୍ତ ଏବଂ ପ୍ରଭାବଶାଳୀ ଅନୁଭୂତି। ଏହାସହ ଗାନ୍ଧୀ ମିନାର ଓ ଜବାହର ମିନାରରୁ ଜଳାଶୟର ଅଦ୍ଭୁତ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ବିମୋହିତ କରିବ। ଏହି ଜଳଭଣ୍ଡାରରେ ଗୋରୁଦ୍ୱୀପ ନାମକ ରମଣୀୟ ଦୃଶ୍ୟ ସମ୍ଭାରପୂର୍ଣ୍ଣ ମଧ୍ୟ ସ୍ଥାନ ପାଇବେ। କେବଳ ସେତିକି ନୁହେଁ, ହୀରାକୁଦ ବନ୍ଧରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବାକୁ ସମ୍ବଲପୁର ବୁଲି ଆସୁଥିବା ପ୍ରତିଟି ଭ୍ରମଣପ୍ରିୟ ଲୋକଙ୍କୁ ବେଶ୍ ପସନ୍ଦ ଆସିଥାଏ। ଆପଣ ଯଦି ଶୀତ ଋତୁରେ ଏଠିକୁ ବୁଲିବାକୁ ଆସୁଛନ୍ତି ତାହେଲେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀଙ୍କର ଜଳ କ୍ରୀଡ଼ାର ଅତ୍ୟନ୍ତ ମନୋରମ ଦୃଶ୍ୟ। ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ ହୀରାକୁଦ। ତେବେ ଆପଣମାନେ ସକାଳୁ ସମ୍ବଲପୁରର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିବା ପରେ ହୀରାକୁଦ ଡ୍ୟାମ୍ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟ ବୁଲି ପ୍ରକୃତି ନିବାସରେ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ଅନୁଭବ କରିପାରିବେ।